ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୌତମ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ କଥାଟା ଭଲ ଲାଗୁଥାଏ, ମୋ ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟଟି କରିବେ, ଲାଇକ୍ କରିବେ। କଥାଟି ହେଲା, ମଣିଷ ଅହଙ୍କାରର ଡୁବି ରହୁଛି, ଅହଙ୍କାର ନେଇ ବାଟ ଚାଲୁଛି, ଯାହାଫଳରେ ଶେଷ ପର୍ଯ୍ୟନ୍ତ ତା'ର ମୃତ୍ୟୁ ହିଁ ଘଟୁଛି। ଆପଣମାନେ ଚିନ୍ତା କରନ୍ତୁ, ଆଜିର ଘଟଣା, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପ୍ଲେନ୍ କ୍ରାସ୍ରେ ଚାଲିଗଲେ। ତାଙ୍କ ପାଖରେ କ'ଣ ଧନ ନଥିଲା ନା ତାଙ୍କ ପାଖରେ ମାନ ସମ୍ମାନ କିଛି ନଥିଲା? ତାଙ୍କୁ ବି ମୃତ୍ୟୁ ରକ୍ଷା କରିପାରିଲା ନାହିଁ। କିଛି ଦିନ ପୂର୍ବରୁ ଯିଏ କରୋଡ଼ କୋଟି ଟଙ୍କା ମାଲିକ, ବେଦାନ୍ତ କମ୍ପାନୀର ମାଲିକ, ତାଙ୍କ ପୁଅ ମଧ୍ୟ ସଡ଼କ ଦୁର୍ଘଟଣାରେ ଚାଲିଗଲେ। ତେଣୁ ଏ ଜୀବନକୁ କେହି ରକ୍ଷା କରିପାରିବେ ନାହିଁ। ଆମେ ମଧ୍ୟ ରକ୍ଷା କରିପାରିବେ ଆମ ଜୀବନକୁ। ଏକା ରକ୍ଷା କଲା ଲୋକ ଜଣେ ପରମାତ୍ମା, ପରମ ପିତା। ଏଇ ଦୁନିଆରେ, ଏଇ କଳିଯୁଗରେ ନାମଟା ହିଁ ସାର। ଯିଏ ନାମ ପାଇଥିବ, ଯିଏ ନାମ ନେଇଥିବ, ଯିଏ ସତନାମ ପାଇଥିବ, ସିଏ ଆପାତତଃ ଏଇ ଅକାଳ ମୃତ୍ୟୁରୁ ରକ୍ଷା ହୋଇଯାଇପାରେ। ନତୁବା ଦୁନିଆରେ କୌଣସି ଶକ୍ତି ନାହିଁ ଆମକୁ ଅକାଳ ମୃତ୍ୟୁ ବଞ୍ଚାଇ ଦେବ। ତେଣୁ ସମସ୍ତେ ଚେଷ୍ଟା କରିବା ଏଇ ନାମ ଟିକେ କରିବା ପାଇଁ, ଏଇ ଭବ ହରିନାମରେ ଯୁକ୍ତ ହେବା ପାଇଁ। କେହି ଟଙ୍କା ପଇସା, ବାପା ମା, ଭାଇ ଭଉଣୀ କେହି ଆମକୁ ରକ୍ଷା କରିପାରିବେ ନା। ମୃତ୍ୟୁ ଯେତେବେଳେ ଆସିବ, ସେଇ ଏକ ନାମ, ନାମ ଆମକୁ ରକ୍ଷା କରିବ। ତେଣୁ ଚେଷ୍ଟା କରିବା ହରିନାମରେ ଯୁକ୍ତ ହେବା ପାଇଁ। ଯଦି ମୋ କଥାଟା ଭଲ ଲାଗିଥାଏ ଆପଣଙ୍କୁ, ଧନ୍ୟବାଦ, ରହିଲି।